ମହତ୍ ମଣିଷ ହିଁ ଅନ୍ୟର ମହତ୍ତ୍ୱକୁ ଅଭିନନ୍ଦନ ଜଣାଏ ଏବଂ ଅନ୍ୟର ମହତ୍ତ୍ୱକୁ ଆଦର କରିବା ଫଳରେ ଆମ ନିଜ ଭିତରେ ମହତ୍ତର ବିକଶିତ ହୁଏ। ମିଛ ଓ ଛଳନାକୁ ଆପଣେଇ ଖେଳ ଖେଳୁଥିବା ଲୋକ ହୁଏତ ସାମୟିକ ଖୁସି ପାଇପାରେ, କିନ୍ତୁ ପରିଶେଷରେ ସେ ସମସ୍ତଙ୍କର ଆଦର ଓ ଶ୍ରଦ୍ଧା ହରାଇ ସମସ୍ତ ଖୁସିକୁ ସବୁଦିନ ପାଇଁ ହରାଇ ବସେ। ନିଜର ଜ୍ଞାନ ହିଁ ମଣିଷର ପ୍ରକୃତ ଶକ୍ତି। ପ୍ରତ୍ୟେକ ମଣିଷ ସମାନ ରକ୍ତମାଂସରେ ଗଢ଼ା। କେବଳ ସେହି ମଣିଷ ସଫଳତାର ସ୍ୱାଦ ଚାଖିପାରେ ଯାହା ପାଖରେ ଦୃଢ଼ ଇଚ୍ଛା ଶକ୍ତି ଥାଏ। ଭଲ ମଣିଷ କେବଳ ନିଜ କର୍ମରୁ ହିଁ ଜଣା ପଡ଼ିଥାନ୍ତି, କାରଣ ଭଲ କଥା ତ ଖରାପ ଲୋକ ବି କହିପାରନ୍ତି। ଲୋଭ ଆଉ ଅଭାବ ମଧ୍ୟରେ ଏତିକି ମାତ୍ର ଫରକ, ଲୋଭ ଏପରି ଏକ ଶତ୍ରୁ ଯାହା ମଣିଷମାନଙ୍କୁ ବହୁତ ତଳକୁ ନେଇଯାଇଥାଏ ଆଉ ଅଭାବ ମଣିଷକୁ ବହୁତ କିଛି ଶିଖାଇ ଦେଇଥାଏ। ସମ୍ପର୍କକୁ ସବୁବେଳେ ଚନ୍ଦନ ପରି ରଖିବା ଉଚିତ। ଯେପରି ଚନ୍ଦନ 1000 ଖଣ୍ଡ ହେଲେ ବି ତାର ସୁଗନ୍ଧ ସବୁଠି ରହିଥାଏ, ଠିକ୍ ସେହିପରି ସମ୍ପର୍କ ମଧ୍ୟ ସବୁ ପରିସ୍ଥିତିରେ ସମାନ ରହିବା ଉଚିତ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୁଡ଼ି ପରି ଆକାଶରେ ଉଡ଼ିବାକୁ ଥିବା ଇଚ୍ଛା ପୂରଣ ହୋଇପାରେ, ପରନ୍ତୁ ସେଥିରେ ବ୍ୟବହୃତ ହେଉଥିବା ସୂତା ଭଳି ଅଖଣ୍ଡ ସମ୍ପର୍କ ରଖୁଥିବା ଲୋକ ମିଳିବା ବହୁତ କଷ୍ଟ। ନିଜ ସ୍ୱାର୍ଥ ନିମନ୍ତେ ନିଜ ଜୀବନରେ କେବେ ହେଲେ ସାମାନ୍ୟ ଭୁଲ ବୁଝାମଣା ପାଇଁ କୌଣସି ଘନିଷ୍ଠ ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ, ନହେଲେ ଭବିଷ୍ୟତରେ ସେହି ଛୋଟିଆ ଭୁଲ ପାଇଁ ପଛରେ ବହୁତ ଅନୁତାପ କରିବାକୁ ପଡ଼ିପାରେ। ତୁମେ ବିଶ୍ୱସାରା ବିଜୟୀ ହୋଇପାର, ସମସ୍ତଙ୍କୁ ନିଜର ଦାସ ବନାଇପାର, ପରନ୍ତୁ ନିଜର ଧନ ଦୌଲତ ଖର୍ଚ୍ଚ କରିଲେ ମଧ୍ୟ ମୃତ୍ୟୁକୁ କେବେ ହେଲେ ଦାସ କରିପାରିବ ନାହିଁ। ଅନେକ ପରିସ୍ଥିତିରେ ହାରିଯିବା ପରେ ହିଁ ସଫଳତା ରାସ୍ତାର ସନ୍ଧାନ ମିଳିଥାଏ। ଏଣୁ ହାରିଗଲେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ଉପଯୁକ୍ତ କର୍ମ କରିବା ଉଚିତ। ସର୍ବଦା ପ୍ରସନ୍ନ ଏବଂ ଚିନ୍ତାଶୂନ୍ୟ ରହିବା ଏକ ଦିବ୍ୟ ଗୁଣର ପରିଚାୟକ ହୋଇଥାଏ। ସମସ୍ୟା ଆସିବ ଆଉ ଚାଲିଯିବ, କିନ୍ତୁ ସମସ୍ୟାକୁ ସଠିକ ଭାବରେ ସମାଧାନ କରିବା ଏକ ବୁଦ୍ଧିମାନର କାମ ହୋଇଥାଏ। ସତ୍ୟ ଏମିତି ଏକ ଧନ ଯାହା ବିନିମୟରେ ସଂସାରରୁ ସବୁ ସୁଖକୁ ସାରା ଜୀବନ କିଣି ହେବ, ମାତ୍ର ମିଥ୍ୟା ଏପରି ଏକ ଋଣ ଯିଏ କ୍ଷଣିକ ସୁଖ ପାଇଁ ଜୀବନ ସାରା ଖାଲି ଦୁଃଖକୁ ହିଁ କିଣିବାକୁ ପ୍ରବର୍ତ୍ତାଇବ। ଯଦି ଭଗବାନଙ୍କ ଉପରେ ଭରସା ଅଛି, ତେବେ ଆପଣଙ୍କ ଭାଗ୍ୟରେ ଯାହା ଅଛି ତାହା ଅବଶ୍ୟ ମିଳିବ। ଯଦି ଭରସା ନିଜ ଉପରେ ଅଛି, ତେବେ ଭଗବାନ ତାହା ଦେବେ ଯାହା ଆପଣ ଚାହିଁବେ। କହିବା ପୂର୍ବରୁ ଥରୁଟିଏ ଭାବିବା ଉଚିତ, କାହିଁକି ନା କୁହାଯାଇଥିବା ଶବ୍ଦକୁ କେବଳ କ୍ଷମା କରାଯାଇପାରେ, କିନ୍ତୁ କେବେ ଭୁଲି ହୋଇନଥାଏ। ମନେ ରଖନ୍ତୁ, ଜଣେ ବ୍ୟକ୍ତି ଯେତେବେଳେ ତାର ସମାନ ପ୍ରଗତି ଓ ପ୍ରଶଂସାରେ ଉତ୍ଫୁଲ୍ଲିତ ହୋଇ ନିଜକୁ ଶ୍ରେଷ୍ଠ ମନେ କରେ ଆଉ ଅନ୍ୟମାନଙ୍କୁ ବେଖାତିର କରେ, ସେହି ଦିନଠାରୁ ତାର ଅଧପତନ ଆରମ୍ଭ ହୋଇଥାଏ। ଯିଏ ରାଗରେ ଭୁଲ କରନ୍ତି ସିଏ ବଦଳି ଯାଆନ୍ତି, ହେଲେ ଯିଏ ଆତ୍ମଗର୍ବରେ ଭୁଲ କରନ୍ତି ସିଏ କେବେ ବି ବଦଳନ୍ତି ନାହିଁ। ଯଦି ଉଡ଼ିବାକୁ ଚାହଁ, ପ୍ରଥମେ ସେହି ଜିନିଷକୁ ଫୋପାଡ଼ିବାକୁ ପଡ଼ିବ ଯାହା ସବୁ ଓଜନ ବଢ଼ାଉଛି। ଯଦି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି, ତେବେ ସେହି କାମ ସବୁ ଛାଡ଼ିବାକୁ ପଡ଼ିବ ଯାହା ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ବାଧା ସାଜୁଛି। ସମସ୍ତଙ୍କୁ କ୍ଷମା କରିଦେବା ଉଚିତ। ଏଥିପାଇଁ ନୁହେଁ ଯେ ଭୁଲ କରିଥିବା ବ୍ୟକ୍ତି କ୍ଷମାର ପାତ୍ର, ବରଂ ଏଥିପାଇଁ ଯେ କ୍ଷମା କରୁଥିବା ଲୋକଟି ସର୍ବଦା ଶାନ୍ତି ଚାହିଁଥାଏ। କିଛି ଲୋକଙ୍କର ମିଠା ମିଠା କଥା ଦିନେ ନା ଦିନେ ଆମକୁ ଅସୁସ୍ଥ କରିଦେଇଥାଏ, କିନ୍ତୁ କିଛି କିଛି ଲୋକଙ୍କର କଠୋର କଥାରେ ବି ଅନେକ ଭଲ ପାଇବା ଲୁଚି ରହିଥାଏ। ଗୋଟିଏ ମଣିଷକୁ ସେତେବେଳେ ଅଧିକ ଦୁଃଖ ଲାଗିଥାଏ ଯେତେବେଳେ ତାର ଅତି ଆପଣାର ମଣିଷ ତାକୁ ପର ଭାବି ଶତ୍ରୁ ଭଳି ବ୍ୟବହାର କରିଥାନ୍ତି। ଜୀବନରେ ଏତେ ଭୁଲ କର ନାହିଁ ଯେ ପେନସିଲ ପୂର୍ବରୁ ରବର ସରିଯିବ, ଆଉ ରବରକୁ ଏତେ ବି ଘଷ ନାହିଁ ଯେ ଦାଗ ଲେଭିବା ପୂର୍ବରୁ ଜୀବନର ଫର୍ଦ୍ଦ ସରିଯିବ। ଜୀବନ ଆଉ ସମୟ ଏ ଦୁଇଟି ମଣିଷର ସର୍ବଶ୍ରେଷ୍ଠ ଗୁରୁ ଅଟନ୍ତି, କାହିଁକି ନା ଯେତେବେଳେ ଜୀବନ ଆମକୁ ସମୟର ଉପଯୋଗ କରିବା ଶିଖାଏ, ସେତେବେଳେ ସମୟ ଆମକୁ ଜୀବନର ମୂଲ୍ୟବୋଧ କଣ ବତାଇଥାଏ।